ପାଇକା ନଦୀରେ ବୁଡ଼ି ରାଜମିସ୍ତ୍ରୀଙ୍କ ଅକାଳ ବିୟୋଗ। କୁଜଙ୍ଗ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଥାନା ଅଧୀନ ଗୋବର୍ଦ୍ଧନପୁର ପଞ୍ଚାୟତର ବାଣୀସରା ଗ୍ରାମରେ ରହୁଥିବା ବିରିଡ଼ି ଅଞ୍ଚଳର ମାଧବାନନ୍ଦ ମହାପାତ୍ର ବାଙ୍କ ବୟସ 40 ବର୍ଷ, ଘର ଆଡ଼ାଙ୍ଗ, ବିରିଡ଼ି ବ୍ଲକ, ଜଗତସିଂହପୁର ଜିଲ୍ଲା। ସେ ରାଜମିସ୍ତ୍ରୀ କାମ କରି ନିଜ ସ୍ତ୍ରୀ ଓ 3 ଝିଅଙ୍କ ସହ ଏକ ଭଡ଼ା ଘରେ ରହି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଆଜି କାମରୁ ଫେରି ଅତ୍ୟନ୍ତ ଗରମ ହେତୁ ନିଜ ଝିଅ ସହିତ ପାଇକାରେ ନିର୍ମାଣାଧୀନ ପୋଲ ପାଖକୁ ଶୌଚ ହେବା ପାଇଁ ଯାଇଥିଲେ। ଏହି ସମୟରେ ଝିଅର ଗୋଡ଼ ଖସିଯିବାରୁ ଝିଅ ବୁଡ଼ି ଯାଇଥିଲା। ଝିଅକୁ ଉଦ୍ଧାର କରିବାକୁ ଯାଇ ବାପା ପାଣିରେ ବୁଡ଼ିଗଲେ। ହେଲେ ଝିଅକୁ ଉଦ୍ଧାର କରି ଶେଷରେ ବାପା ମୃତ୍ୟୁବରଣ କରିଥିଲେ। ଘଟଣାରୁ ପ୍ରକାଶ ଯେ ପାଇକାରେ ନିର୍ମାଣ କରାଯାଉଥିବା ପୋଲ ଆପ୍ରୋଚ୍ ରୋଡ଼ ପାଖକୁ ଲାଗି ଠିକାଦାର 5 ମିଟର ଗଭୀର କରିଥିବାରୁ ସେହି ଗଭୀରରେ ଗୋଡ଼ ଖସିଯିବାରୁ ଏକ ଅମୂଲ୍ୟ ଜୀବନ ଅକାଳରେ ଚାଲିଗଲା। ଏଥିପାଇଁ ଦାୟୀ କିଏ? ପ୍ରଶାସନ ନା ବିଭାଗୀୟ ଅଧିକାରୀ ନା ଠିକାଦାର? ଆପ୍ରୋଚ୍ ରୋଡ଼ କରକୁ ଲାଗି ଏତେ ଗଭୀର ହେବା ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିଗୋଚର ହୋଇନାହିଁ କି? ନା ସବୁ ଜାଣି ନ ଜାଣିବାର ଅଭିନୟ କରୁନାହାନ୍ତି ତ? ଏବେ ଏହି ଗରିବ ପରିବାରକୁ ସାହା ହେବ କିଏ? ଆସନ୍ତୁ ଶୁଣିବା ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି। ଆଶିଷ କୁମାର ଦାସ, କାଠଗଡ଼ ପଞ୍ଚାୟତ PS ମେମ୍ବର। ସେ ଆକ୍ଚୁଆଲି ଗାଧେଇ କାମ ସାରି, ସେ ରାଜମିସ୍ତ୍ରୀ କାମ କରିବାକୁ ଯାଇଥିଲେ, କାମ ସାରି ଗାଧେଇବାକୁ ଆସିଥିଲେ ନଦୀକି। ଗାଧେଇକି ଗାଧେଇବାକୁ ଆସିଥିଲେ, ସେଠି ଯେଉଁ ବ୍ରିଜ୍ କାମ ହେଉଛି, ସେ ଯେଉଁ ଆମର ରୋଡ଼ଟା କରୁଛନ୍ତି, ସେପଟୁ ଆପ୍ରୋଚ୍ ରୋଡ଼ଟା କରୁଛନ୍ତି, ସେ ଆପ୍ରୋଚ୍ ରୋଡ଼ରେ ସେଉଠୁ ବାଲି ଖୋଳିକିରି ପକାଇଛନ୍ତି, ସେ ରୋଡ଼ଟା ବନେଇଛନ୍ତି, ଯାହାଦ୍ୱାରା କି ସେଇଟା ପୁରା 30-40 ଫୁଟର ଗୋଟେ ଖାଲ ହୋଇଯାଇଛି। ସେ ଜାଣିପାରୁନାହାନ୍ତି, ସେଠି ଖସିଯାଇଛନ୍ତି, ସେଇଟା ବୁଡ଼ି ଯାଇଛନ୍ତି ଆଉ। ତ ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ଯେଉଁଭଳି ଗୁଳୁଗୁଳି ହେଉଛି, ମହାନଦୀରେ ଟୋପିଏ ବି ପାଣି ନାହିଁ, କିନ୍ତୁ ପାଣି ନଥିବା ସ୍ଥଳେ ବର୍ତ୍ତମାନ ଜଣେ ଲୋକ ବୁଡ଼ିକି ମରୁଛି, ବଡ଼ ଆଶ୍ଚର୍ଯ୍ୟର କଥା। ଏ ବାବଦ କ'ଣ କହିବେ? ନାଇଁ, ପାଣି ନଥିବା ସ୍ଥଳୀ କ'ଣ, ଆକ୍ଚୁଆଲି ପାଣି ନଦୀରେ ଟୋଟାଲ ପାଣି ନାହିଁ, କିନ୍ତୁ ଯେହେତୁ ସେମାନେ ଯେଉଁ ବ୍ରିଜ୍ଟା ହେଉଛି, ଏଠି ପାଇକାରେ ଯେଉଁ ବ୍ରିଜ୍ଟା ହେଉଛି, ବ୍ରିଜ୍ର ଆପ୍ରୋଚ୍ ରୋଡ଼ ପାଇଁ ଯେଉଁଟା ସେ କରିଛନ୍ତି, ଯେଉଁଟା ଖୋଳିଛନ୍ତି, ତା କରଟା ଖୋଳିକିରି ସେଇଠିକି ସେଇ ବାଲିଟାକୁ ସେଇଠି ପକାଇକିରି ରୋଡ଼ଟା ବନେଇଛନ୍ତି, ସେଥିପାଇଁ ସେ 30-40 ଫୁଟ ଗଭୀର ହୋଇଯାଇଛି, ଯେଉଁଟାକି ସେଉଠୁ ଖୋଳିକି ସେଇଠି ବ୍ରିଜ୍ଟା ବନେଇଛନ୍ତି, ସେଥିପାଇଁ ସେଠି 30-40 ଫୁଟର ଗଭୀର, ଯେଉଁଟାକି ସେ ଆଜି ଏ ଜିନିଷ ହେଲା। ତାହେଲେ ଆପଣଙ୍କ କହିବା କଥା, ଏଇ ଯେଉଁ ମୃତ୍ୟୁବରଣ ହେଇଛି ଯେଉଁ ଲୋକର, ସେ ଲୋକର ମୃତ୍ୟୁବରଣ ପାଇଁ ଦାୟୀ କିଏ? ଦାୟୀ ପାଇଁ ପ୍ରଶାସନ ଦାୟୀ। ପ୍ରଶାସନ ଦାୟୀ ଯେଉଁ କାମ କରୁଛନ୍ତି ବିରଜା କନଷ୍ଟ୍ରକ୍ସନ, ଏଠି ଯେଉଁ କାମ ହେଉଛି କଣ୍ଟ୍ରାକ୍ଟର, ଏଠି ଯେଉଁ ତାଙ୍କର ଷ୍ଟାଫ୍ ଅଛନ୍ତି, ଯେଉଁମାନେ ଏଠି କାମ କରୁଛନ୍ତି, କି ବିରଜା କନଷ୍ଟ୍ରକ୍ସନ ମାଲିକ, ଏଥିପାଇଁ ଦାୟୀ। ସେ କେଉଁଟା ଲୋକ? ସେ ଯାଜପୁର କଣ୍ଟ୍ରାକ୍ଟର, ବିରଜା କନଷ୍ଟ୍ରକ୍ସନ। ଯେଉଁ ଲୋକଙ୍କର ମୃତ୍ୟୁବରଣ ହେଲା, ସେ ଲୋକ କେଉଁଟା ଲୋକ? ସେ ବିରିଡ଼ି, ତାଙ୍କ ଗାଁ ବିରିଡ଼ି, ବିରିଡ଼ି ସେ ଆକ୍ଚୁଆଲି ଏଠି ଘର ଭଡ଼ା ନେଇ ରହୁଥିଲେ, ତାଙ୍କ ନାଁ ବାଙ୍କୁ, ରାଜମିସ୍ତ୍ରୀ କାମ କରନ୍ତି ଆଉ। ଏବେ ଆପଣ ପ୍ରଶାସନ ପାଖରେ କ'ଣ ଦାବି ରଖିବେ? ପ୍ରଶାସନ ପାଖରେ ଏତିକି ଦାବି ରଖୁଛୁ, ଆମକୁ ସୁବିଧା ସୁଯୋଗ, ଯେଉଁ ଆମ ବ୍ରିଜ୍ ଆମ ପାଇଁ ହେଉଛି, ଆମ ଭଲ ପାଇଁ ହେଉଛି, କିନ୍ତୁ ଏଇ ଯେଉଁ ମାନେ ସେ ଏଇ ଯେଉଁ ଦୁର୍ଘଟଣା ହେଉଛି, ମାଟି ସେମାନଙ୍କର କାମ, ବାହାରୁ ଆଣିକି ବାଲି ମାଟି ଆଣିକି ସେ ରୋଡ଼ଟା ବନେଇବା କଥା, କିନ୍ତୁ ସେଉଠୁ ଖୋଳିକିରି ସେଇଠି ପକାଉଛନ୍ତି, ଯେଉଁଟା ଲୋକ ଜାଣିପାରୁନାହାନ୍ତି, ସେଇଠି ବୁଡ଼ିକିରି ଲୋକ ଜୀବନ ଯାଉଛି। ପ୍ରଶାସନ ପାଖରେ ଏତିକି ଅନୁରୋଧ, ଆସିକି ଚେକ୍ କରନ୍ତୁ ଆକ୍ଚୁଆଲି କାମ କେମିତି ହେଉଛି, ପ୍ରପର ହେଉଛି କି ନ ହେଉଛି, କେମିତି କାମ ହେଉଛି ଏଠି, ସେଇଟାକୁ ଟିକେ ତଦନ୍ତ କରନ୍ତୁ। କୁଜଙ୍ଗରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।